ବିଜେପି ବିଧାୟକ ପ୍ରାର୍ଥୀଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଆସି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାଡ଼ଝୋଲା ପଞ୍ଚାୟତର ସମିତି ସଭ୍ୟା ମିତ୍ୟା ଅଧିକାରୀଙ୍କୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗତ ବିଧାନସଭା ନିର୍ବାଚନର ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିବା ରାଘବ ମଲ୍ଲିକ ଓ ତାଙ୍କ ସହଯୋଗୀମାନେ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଦୁଇ ଘଟିକା ସମୟରେ ଶାସକ ଦଳର ଯିଏ ପରାଜିତ ପ୍ରାର୍ଥୀ ଅଛନ୍ତି ସିଏ ବ୍ଲକକୁ ଆସି ଆମ ସମିତି ସଭ୍ୟକୁ ଜଣେ ବାହାଡ଼ଝୋଲା ସମିତି ସଭ୍ୟା ଯିଏକି ଆମର ମିତା ଅଧିକାରୀ ତାଙ୍କୁ ଅସଦାଚରଣ କରିଛନ୍ତି ଏବଂ ଅଭିଯୋଗ ମଧ୍ୟ ଏ ବାବଦରେ ଥାନାରେ ଦିଆଯାଇଛି ଏବଂ ବିଭିନ୍ନ ହଙ୍ଗାମା ସେ କରିଛନ୍ତି, ବ୍ୟବହାର ଦୁର୍ବ୍ୟବହାର ସେମାନଙ୍କୁ କରିଛନ୍ତି। ଗତକାଲି ଗୁରୁବାର ଦିନ ଗୋଟେ 1:30 ଟାଇମ୍ରେ ମୁଁ ଆମର ବ୍ଲକରେ ଆସିଥିଲି, ତ ବ୍ଲକ କାର୍ଯ୍ୟ କାମରେ ଆସିଥିଲୁ, ଚେୟାରମ୍ୟାନଙ୍କୁ ଭେଟିକି କିଛି ଆମର କାମ ଥିଲା, ଆଲୋଚନା କରିଥାନ୍ତୁ, ବ୍ଲକ କାମ କିଛି କରିଥାନ୍ତୁ। ସେତେବେଳେ ମୁଁ ଦେଖିଲି କିଛି ଲୋକ ବହୁତ ଗହଳି ହେଲେ, ଭିତରେ ଯାଇକି ଯେତେବେଳେ ଦେଖିଲି ରାଘବ ଭାଇ କ'ଣ କଲେ ନା ଚେୟାରମ୍ୟାନଙ୍କୁ ବହୁତ ଧମକ ଚମକ ଦେଉଥିଲେ, ଯେ ମିସ୍ ବ୍ୟବହାର କରୁଥିଲେ ଯେ ଆପଣଙ୍କ ସ୍ୱାମୀ କାହିଁକି ଅଫିସ୍ ଭିତରେ ବସୁଛନ୍ତି, ଆପଣ ନବୀନ ବାବୁ ବିଜୁ ପଟ୍ଟନାୟକର ଫଟୋ କାହିଁ ରଖିଛନ୍ତି, ଏଗୁଡ଼ା କାଢ଼ି ଫିଙ୍ଗି ଦେବେ, ଆଡ଼ ଯେମିତି ଦେଖିବିନି ବ୍ଲକ ଭିତରେ ଆପଣଙ୍କୁ, ଆଇନ୍ଦା ଯଦି ଆପଣ ରହିବେ ଦେଖିବେନି, ବହୁତ ଖରାପ ହେବ, ଭଲ ହେବନି। 12/9/2024 ତାରିଖ ଦିନ 2 ଘଣ୍ଟା ସମୟରେ ଆମର ସରକାରଙ୍କର ହାରିବା ପ୍ରାର୍ଥୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ରାଘବ ବେହେରା ରାଘବ ମଲ୍ଲିକ ଗତକାଲି ସେ PRA ମେମ୍ବରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆମର ଚେୟାରମ୍ୟାନ ମହୋଦୟଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ଭାଷା ପ୍ରୟୋଗ କରି ଧମକ ଦେଇ ଏବଂ BJD ଦଳ ବିରୋଧରେ ସମ୍ପୂର୍ଣ୍ଣ ଆକ୍ଷେପ କରି ସମସ୍ତ PRA ମେମ୍ବରକୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ। 12/9/2024 ତାରିଖ ଦିନ ଗୁରୁବାର ଦିନ ରାଘବ ମଲ୍ଲିକ ଶାସକ ଦଳର ପରାଜିତ ପ୍ରାର୍ଥୀ ଶ୍ରୀଯୁକ୍ତ ରାଘବ ମଲ୍ଲିକ ଆମ ବ୍ଲକ ପରିସର ଭିତରେ ପଶି ଚେୟାରମ୍ୟାନଙ୍କ ଚାମ୍ବର ଭିତରେ ଧସେଇ ପଶି ଆଶାଳୀନ ବ୍ୟବହାର କରିଥିଲେ ଚେୟାରମ୍ୟାନଙ୍କୁ। ସେଥିରେ ଆମର ଜଣେ ସମିତି ସଭ୍ୟ ମିତା ଅଧିକାରୀ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ ତାଙ୍କୁ ପ୍ରତିବାଦ କରିବାରୁ ସେ ତାଙ୍କୁ ମାଡ଼ ମାରିବା ସହିତ ଆଶାଳୀନ ବ୍ୟବହାର କରିଛନ୍ତି, ଗାଳି ତାଙ୍କର ଜାତିଆଣ ଆକ୍ଷେପ କରିଛନ୍ତି, ସେଥିପାଇଁ ଆମେ ଆଜି ଥାନାରେ ଏଫଆଇଆର ଦେବାକୁ ଆସିଛୁ, ତାଙ୍କର ମାନ ସମ୍ମାନ ହାନି ଘଟିଛି। ଗତ 12 ତାରିଖରେ ରାଘବ ମଲ୍ଲିକ କିଛି ଗୁଣ୍ଡା ଶ୍ରେଣୀର ଅସାମାଜିକ ଲୋକଙ୍କୁ ଆଣି ନୂଆଗାଁ ପରିସରରେ ଥିବା ପଞ୍ଚାୟତ ସମିତି ଅଧିକାରୀଙ୍କ କାର୍ଯ୍ୟାଳୟରେ ଧସେଇ ପଶି ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଅସମ୍ମାନ କରିଥିଲେ। ଏ ସମୟରେ ପାଖରେ ବସିଥିବା ସମିତି ସଭ୍ୟା ମିତା ଅଧିକାରୀ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ପରେ ସମ୍ମାନହାନି ସହିତ ଜୀବନ ପ୍ରତି ବିପଦ ଥିବାରୁ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୋଇଥିବା କହିଛନ୍ତି ମିତା ଅଧିକାରୀ। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ।